ଫାଇନାଲି ଦସ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ ଆରମ୍ଭ ହୋଇଯାଇଛି। ତ ସରକାର ମଧ୍ୟ ଗାଇଡଲାଇନ୍ ଜାରି କରିଦେଇଛନ୍ତି। ତ କେମିତି ଆପଣ ଏହି ସର୍ଭେରେ ଅନ୍ତର୍ଭୁକ୍ତ ହେଇପାରିବେ, ଯୋଗ୍ୟ ଅଯୋଗ୍ୟ ଏବଂ କଣ ଆପଣଙ୍କ ଡକୁମେଣ୍ଟସ ଲାଗିବ, ନିଜେ ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଅଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଯୋଗ୍ୟ କି ଅଯୋଗ୍ୟ କେମିତି ଜାଣିପାରିବେ। ସର୍ବପ୍ରଥମେ ଦେଖନ୍ତୁ ଆବାସ ପ୍ଲସ୍ ମୋବାଇଲ ଆପ୍ସ ଜରିଆରେ ଆପଣଙ୍କର ସର୍ଭେ ହେବ। ଏ ମଧ୍ୟ ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ଆପ୍ସ ଡାଉନଲୋଡ୍ କରିବେ। ଏହି ଆପ୍ସ ମଧ୍ୟରେ ଆପଣଙ୍କର ସର୍ଭେ ହେବ। ଦ୍ୱିତୀୟତଃ ଦେଖନ୍ତୁ ଆପଣ ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଯଦି ଆପଣଙ୍କର ପରିବାରରେ ଆପଣ ଦୁଇ ଭାଇ ଅଛନ୍ତି, ଆପଣ ମଧ୍ୟ ଅଲଗା ଅଲଗା ଅଛନ୍ତି, ତ ଆପଣ ଏହି ସର୍ଭେରେ ଆପଣ ଭାଗ ନେଇପାରିବେ। ଏଇଟା ଆପଣ ବୁଝିପାରୁଥିବେ। ସେକେଣ୍ଡ ଦେଖନ୍ତୁ ଆପଣଙ୍କର ଯୋଗ୍ୟତାର ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ରେଫ୍ରିଜରେଟର ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାର ମଧ୍ୟ ସର୍ଭେରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କର ଯଦି ଦୁଇ ଚକିଆ ଯାନ ଅଛି, ରେଫ୍ରିଜରେଟର ଅଛି, ଲ୍ୟାଣ୍ଡଲାଇନ୍ ଫୋନ୍ ଆପଣଙ୍କର ବ୍ୟବହାର କରୁଛନ୍ତି, ତ ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଆପଣ ହିତାଧିକାରୀ ଭାବରେ ସାମିଲ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ ଗୃହ ମଞ୍ଜୁରୀ ପାଇଁ ପରିବାରର ମାସିକ ଆୟ ସୀମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯୋଉଟାକି ମାସିକ ଆୟ ଆପଣଙ୍କର 15,000 ଥିବା ଦରକାର, ଯୋଉଟାକି ଆଗରୁ ଥିଲା 10,000 ଆଗରୁ ଥିଲା। ଯଦି ଆପଣଙ୍କ ପାଖରେ 10,000 ମାସିକ ଆୟ ଥାନ୍ତା ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିଥାନ୍ତେ। ସେଇଟାକୁ ଆପଣ ଏ ବର୍ଷ 15,000କୁ ବୃଦ୍ଧି କରିଦେଇଛନ୍ତି। ଏ ଥିଲେ ଆପଣଙ୍କର ଯୋଗ୍ୟ। ଯଦି ଅଯୋଗ୍ୟ ତ ସେ କେମିତି ଜାଣିପାରିବେ ଆପଣ ଯୋଗ୍ୟ କି ଅଯୋଗ୍ୟ। ଦେଖନ୍ତୁ ଏଇଟା ଆପଣଙ୍କୁ ଦେଖାଉଛି ଅଯୋଗ୍ୟ ପାଇଁ ଆପଣ କେମିତି ଚେକ୍ କରିବେ। ଦେଖନ୍ତୁ ଏହି ଯୋଜନାରେ କୋଉମାନେ ଅଯୋଗ୍ୟ ବିବେଚିତ ହୋଇଥାନ୍ତି। ପ୍ରଥମେ ଆପଣଙ୍କର ପକ୍କା ଘର ରହୁଥିବା ପରିବାର, ଯଦି ଆପଣଙ୍କର ପକ୍କା ଘର ଅଛି ତ ଆପଣ ଏହି ଯୋଜନାରୁ ବାଦ୍ ପଡ଼ିବେ। 2 ନମ୍ବରରେ ଅନ୍ୟ କୌଣସି ସରକାର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବା ପରିବାର। ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ, ଅନ୍ୟ କୌଣସି ସରକାରୀ ଯୋଜନା ଆପଣ ଯଦି ଘର ପାଇଛନ୍ତି ତ ଆପଣ ବାଦ୍ ପଡ଼ିବେ। 3 ନମ୍ବରରେ ଯେଉଁ ପରିବାରର 3 ବା 4 ଚକିଆ ଯାନ ଥିବ, ଆପଣଙ୍କ ପରିବାରରେ ଯଦି 3 ଚକିଆ କିମ୍ବା 4 ଚକିଆ ଯାନ ଅଛି ତ ଆପଣ ଏହି ଯୋଜନାରୁ ବାଦ୍ ପଡ଼ିବେ। ତ 4 ନମ୍ବର ଦେଖନ୍ତୁ ଯେଉଁ ପରିବାରର କୃଷି ଭିତ୍ତିକ 3 ବା 4 ଚକିଆ ଯାନ୍ତ୍ରିକ ଉପକରଣ ଥିବ, କୃଷି ଭିତ୍ତିକ ଯଦି ଆପଣଙ୍କ ପାଇଁ ଚାଷ ପାଇଁ ଯଦି 3 କିମ୍ବା 4 ଚକିଆ ଯାନ୍ତ୍ରିକ ଉପକରଣ ଥିବ ତ ଆପଣ ସେଥିମଧ୍ୟରୁ ବାଦ୍ ପଡ଼ିବେ। 5 ନମ୍ବର ଦେଖନ୍ତୁ 50,000 ଟଙ୍କା କିମ୍ବା ଊର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡିଟ୍ କାର୍ଡ ଥିବା ପରିବାର, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ଅଛି ଯେଉଁଥିରେ କି ଆପଣ 50,000 ଟଙ୍କା କିମ୍ବା ତାଠୁ ଅଧିକ ମୂଲ୍ୟର ଆପଣ କିଷାନ କ୍ରେଡିଟ୍ କାର୍ଡ ଅଛି ଆପଣଙ୍କର, ତ ଆପଣ ମଧ୍ୟ ଏଥିରୁ ବାଦ୍ ପଡ଼ିବେ। 6 ନମ୍ବର ଦେଖନ୍ତୁ ଯଦି ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହେଇଥିବେ, ଯଦି ଆପଣଙ୍କର ପରିବାରର କେହି ଜଣେ ସରକାରୀ ଚାକିରିଆ ଥିବେ ତ ଆପଣ ଏହି ଯୋଜନାରୁ ବାଦ୍ ପଡ଼ିବେ। ସରକାରୀ ପଞ୍ଜୀକୃତ ଅଣ କୃଷି ଉଦ୍ୟୋଗୀ ପରିବାର, ଯଦି ସରକାରୀ ପଞ୍ଜୀକୃତ ଅଣ କୃଷି ଉଦ୍ୟୋଗୀ ପରିବାର, ଯଦି ଆପଣଙ୍କର ଉଦ୍ୟୋଗୀ ଅଛି ସରକାର ଭାବରେ ପଞ୍ଜୀକୃତ ଅଛନ୍ତି ତ ଆପଣ ଏଥିମଧ୍ୟରୁ ବାଦ୍ ପଡ଼ିବେ। ଯଦି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥାଏ, ଯଦି ଆପଣଙ୍କର ପରିବାରରେ ଯେକୌଣସି ବ୍ୟକ୍ତିଙ୍କର ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଥାଏ ତ ଆପଣ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ଆୟକର ଦାଖଲ କରୁଥିବା ପରିବାର, ଯଦି ଆପଣ ଟ୍ୟାକ୍ସ ପେ କରୁଥିବେ ତ ଆପଣ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ବୃତ୍ତିକର ଦାଖଲ କରୁଥିବା ପରିବାର, ବୃତ୍ତିକର ମାନେ ଆପଣ ବୁଝିପାରୁଥିବେ, ଯଦି ଆପଣ କୌଣସି ଗୋଟେ କାର୍ଯ୍ୟ କାମ କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ଯଦି ସେଥିରୁ ଆପଣ ଟ୍ୟାକ୍ସ ଦଉଛନ୍ତି ତ ଆପଣ ମଧ୍ୟ ସେଥିରୁ ବାଦ୍ ପଡ଼ିବେ। ଯେଉଁ ପରିବାରର ନାମରେ 2.5 ଏକର ତଦୁର୍ଦ୍ଧ୍ୱ ଜଳସେଚିତ ଜମି ଥିବ, ଯଦି ଆପଣଙ୍କର ଜମି 2.5 ଏକରରୁ ଅଧିକ ଜଳସେଚିତ ଜମି ଥିବ ତ ଆପଣ ମଧ୍ୟ ସେଥିରୁ ବାଦ୍ ପଡ଼ିବେ। ଯେଉଁ ପାରିବାରିକଙ୍କ ନାମରେ 5 ଏକର ବା ତଦୁର୍ଦ୍ଧ୍ୱ ଅଣଜଳସେଚିତ ଜମି ଅଛି, ଯଦି ଆପଣଙ୍କର 5 ଏକରରୁ ଅଧିକ ଆପଣଙ୍କର ଜମି ଅଛି ଯେଉଁଟାକି ଅଣସେଚିତ ଜମି ତ ଆପଣ ମଧ୍ୟ ସେଥିରୁ ବାଦ୍ ପଡ଼ିବେ।
ଏ ଥିଲା ଆପଣଙ୍କର ଅଯୋଗ୍ୟ। ଯୋଗ୍ୟ ତ ଆପଣଙ୍କୁ ପ୍ରଥମେ କହିଥିଲି, ଏଇଟା ହେଉଛି ଅଯୋଗ୍ୟ। ଆପଣ ଏଇ 12ଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି ତ ଆପଣ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସରୁ ଅଯୋଗ୍ୟ ବିବେଚିତ ହେବେ। ତ ଏ ଥିଲା ଆପଣଙ୍କର ଜାଣିଲେ ଯେ ଆପଣ ଯୋଗ୍ୟ କି ଅଯୋଗ୍ୟ। ତ ବର୍ତ୍ତମାନ ଜାଣିବା ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଆପ୍ଲାଏ କରୁଛନ୍ତି ତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ତ ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ ତ ଉପରକୁ ଟିକେ ପଢ଼ିବା। ଏଇଟା ଦେଖନ୍ତୁ 9 ନମ୍ବର, ସର୍ଭେ ନିମନ୍ତେ କେଉଁ କାଗଜାତ ଆବଶ୍ୟକ ହୋଇଥାଏ। ତ ସର୍ବପ୍ରଥମେ ଦେଖନ୍ତୁ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼। ଆପଣଙ୍କ ପରିବାରର ଯେତେ ଜଣ ଅଛନ୍ତି ଆପଣଙ୍କ ରେସନ କାର୍ଡ଼ରେ, ପରିବାର ମାନେ ରେସନ କାର୍ଡ଼କୁ ବୁଝାଏ। ଆପଣଙ୍କ ରେସନ କାର୍ଡ଼ରେ ଯେତିକି ଜଣ ସଦସ୍ୟ ଅଛନ୍ତି, ମନେକର 4 ଜଣ ଅଛନ୍ତି ତ 4 ଜଣଙ୍କର ଆଧାର କାର୍ଡ଼ ଆପଣଙ୍କର ଦରକାର। ମନେକର 3 ଜଣ ଅଛନ୍ତି ତ 3 ଜଣଙ୍କର ଆପଣଙ୍କର ରେସନ କାର୍ଡ଼ ଦରକାର। ତ ଯେତିକି ଜଣ ଅଛନ୍ତି ସେତିକି ଜଣଙ୍କର ଆପଣଙ୍କର ଆଧାର କାର୍ଡ଼ ଦରକାର। ସେକେଣ୍ଡ ଦେଖନ୍ତୁ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଥିବା ଦରକାର। ଯଦି ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଅଛି ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଲେଖା ହେଇଛି ବ୍ୟାଙ୍କ ଜମା ଖାତା ନମ୍ବର। ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର, ମାନେ ଆପଣ ପରିବାରର ମୁଖ୍ୟ ଲୋକଙ୍କର ଆକାଉଣ୍ଟ ଥିବା ଦରକାର। ଏହି 3ଟି ଜିନିଷ ଯଦି ଆପଣଙ୍କର ପାଖରେ ଅଛି ତ ଆପଣ ଏହି ସର୍ଭେରେ ଭାଗ ନେଇପାରିବେ। ଏ ଥିଲା ଆପଣଙ୍କର ଡକୁମେଣ୍ଟସ୍। କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଆପଣ ଜାଣିପାରିଲେ। ତ ନେକ୍ସଟ ମୁଁ ଆପଣଙ୍କୁ ଜଣେଇବି ଯେ ନିଜେ ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ ସର୍ବପ୍ରଥମେ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ଆବାସ ପ୍ଲସ୍ ଆପ୍ସ 2024, ଏଇ 2ଟି ଆପ୍ସ ମଧ୍ୟରେ ଆପଣଙ୍କୁ ନିଜେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ତ ସେ ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଣିଦେବି ଯେ ଆପଣ କେଉଁ ଭଳି ଆପ୍ଲାଏ କରିବେ ଏଇ ଆବାସ ପ୍ଲସ୍ ଏବଂ ଆଧାର ଫେସ୍ ଆପ୍ ମାଧ୍ୟମରେ। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି ତ ଆପଣଙ୍କର ନିକଟସ୍ଥ ସରପଞ୍ଚ କିମ୍ବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ମଧ୍ୟ ସେମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିଦେଇ ପାରିବେ। ଆପଣଙ୍କୁ ବର୍ତ୍ତମାନ ଜଣାଇବା ପାଇଁ ଚାହିଁବି ଏହାର ଲାଷ୍ଟ ଡେଟ୍ କେବେ ଅଛି। ତ ଆରମ୍ଭ ହେଉଛି ଏବଂ 22 ଜାନୁଆରୀ ଠାରୁ ଆରମ୍ଭ, 22 ଜାନୁଆରୀ 2025ରୁ ଆରମ୍ଭ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 31 ମାର୍ଚ୍ଚ 2025। 22 ଆରମ୍ଭ 31 ମାର୍ଚ୍ଚ 2025ରେ ଆପଣ ଏହାର ଲାଷ୍ଟ ଡେଟ୍। ତ ଅଧିକ এই ବିଷୟରେ ଜାଣିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ଅଧିକ ଏ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ସର୍ଭେ ପ୍ରଣାଳୀ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା এই ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣଙ୍କ ସାମନାରେ ଶୋ କରୁଛି ଏହି ନମ୍ବର ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ପଡ଼ିବ। ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ସେମାନେ ଆପଣଙ୍କୁ ଦେଇଦେବେ। ଏ ଥିଲା ଆଜିର ଇନଫର୍ମେସନ୍। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣ ନିଜେ କେମିତି ଘରେ ଆପ୍ଲାଏ କରିବେ ଆବାସ ପ୍ଲସ୍ 2024 ଆପ୍ ଏବଂ ଆଧାର ପେସ୍ ଆପ୍ ମାଧ୍ୟମରେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ନିଜେ ଆପଣଙ୍କର ମୋବାଇଲ ଆବେଦନ କରିପାରିବେ।